ଚାଲିଲୁ, ମୁଁ ଏବେ ଟିକେ କାମ ସାରିଲି, ଆଉ 4ଟା ବାଜିଛି ଏବେ। ଏଠି ଆମ ବାଡ଼ିକି ଆସିଛୁ, ଆମ୍ବ ହେଇଛି, ମୋ ଝିଅମାନେ ଟିକେ ଲଗେଇଲେ ମାମା, ଆମ ଗଛରେ ଆମ୍ବ ହେଇଛି, ଆଉ ମାମା ଟିକେ ସେଠିକୁ ଚାଲ ଆମ୍ବ ବିଛେଇକି ଆଣିବା। ମୁଁ ତ ଦେଖିନାହିଁ କେତେ ବଡ଼ ଆମ୍ବ ହେଇଛି, ଆଉ ଆମେ ତ ସବୁ ଚାଲିଛୁ। ଦେଖ ମୋ ପାପାଲି ଆଉ ଗେଲି ଆଗରେ ଅଛି, ମୋ କ୍ରିଷ୍ଣା ଅଛି, ଆଉ ଆମ୍ବ ଦେଖିବା କେତେ ହେଇଛି, ଆମ୍ବ ବିଛେଇକି ନେବୁ। ଆଉ ଆମ୍ବ ପଖାଳରେ ହେଉଛି ଆମ୍ବ ଛେଚା, ଆଉ ଆମ୍ବ ଖଟା କଲେ ତ ବଢ଼ିଆ ଲାଗେ ଖାଇବାକୁ, ଆଉ ସମସ୍ତଙ୍କର ବୋଧେ ପ୍ରିୟ ତ ଆମ୍ବ ଛେଚା, ବହୁତ ତାକୁ ବଡ଼ି ପକାଇ ଛେଚିଲେ ବହୁତ ଲାଗିବ ଖାଇବାକୁ। ଆଉ ଚାଲନ୍ତୁ, ଆସି ତ ବାଡ଼ିରେ ପହଞ୍ଚି ଗଲୁ, ପୁରା ଆଗରେ ଆଗରେ ମୋ କ୍ରିଷ୍ଣା କେମିତି ଚାଲିଛି ଦେଖିଦିଅ, କେତେ ଆମ୍ବ ହେଇଛି, ମାନେ ବଡ଼ ବଡ଼ ହେଇଛି, ହାତ ତ ପାଇବନି, ବହୁତ ଉଚ୍ଚରେ ଅଛି ଆମ୍ବ, ମାନେ ଉପର ତଳ ଡାଳ ଗୁଡ଼ାକର ଆମ୍ବ ହେଇନାହିଁ, ଉପର ଡାଳ ଗୁଡ଼ାକର ଆମ୍ବ ହେଇଛି। କେତେ ଆମ୍ବ, ମୋ ଝିଅ ତଳେ ପଡ଼ିଥିବା ଶୁଖିଲା ଆମ୍ବକୁ ଖୁଣ୍ଟିକି ଆଣୁଛନ୍ତି, ଦେଖିବା କେତେ ବଡ଼ ଆମ୍ବଟେ, ବାବାରେ କେତେ ବଡ଼ ଆମ୍ବଟି ବି, ଏଇଟା ପୁରା ବଡ଼ି ପକାଇକି ବଡ଼ି ଚୁରା କରିକି ଖାଇବ ଆଉ ଆମ୍ବ ଛେଚା। ଏ ତ ଆଉ ଗୋଟେ ଗଛରେ ଏଇ ଆମ୍ବଟା ବହୁତ ମିଠା ଆମ୍ବ, ପୁରା ଆମ୍ବଟା ଏଇଟା ଦେଖ କେତେ ବଡ଼ ଆମ୍ବ, ବହୁତ ସୁନ୍ଦର ପୁରା ଆମ୍ବ ହେଇଛି, ଆଉ ଏଇ ଆମ୍ବଟା ଖାଇବା ପାଇଁ ବହୁତ ମିଠା ଲାଗେ ଏଇ ଆମ୍ବଟା। ଦେଖ କ୍ରିଷ୍ଣା, କ୍ରିଷ୍ଣା ମାମା ବିଛେଇ ଦେଲେ, କେତେ ବଡ଼ ଆମ୍ବଟେ ଦେଖ ଆମ ଗଛରେ, ଏଇଠି ମୋ ହାତ ପାଇଗଲା, ପାଇଗଲା ମୋ ହାତ ପାଇଗଲା, ଦେଖ ଦେଖ କେତେ ବଡ଼ ଆମ୍ବଟେ, ମୋ ପାପା ଯାଇକି ସେଇଠି ବସିଛନି, କି ଆମ୍ବ ଖାଇବ, ମୁଁ ଖାଇବି ଆମ୍ବ। ସେଠି କ'ଣ ପାଇଁ ବସୁଛୁ, ପଳେଇ ଆସ ପଳେଇ ଆସ ପଳେଇ ଆସ, କ୍ରିଷ୍ଣା ସେଠି କଣ୍ଟା ଫଣ୍ଟା ଥିବ ମାଡ଼ିବୁ, ପଳେଇ ଆସ ଆମ ବାଡ଼ିରେ ଦେଖ କେତେ ଆମ୍ବ ଗଛ ହେଇଛି, ମାନେ ଆମ୍ବ ବି ବହୁତ ଗଛରେ ବି ଆମ୍ବ ହେଇନାହିଁ, କିଛି ଗଛରେ ଆମ୍ବ ହେଇଛି। ଏଇ ତ ମୋ ହାତ ପାଇଗଲା ଏଇ ଆମ୍ବ, ସେଟା ଆମ୍ବ ଲେଖା ସବୁ ବିଛେଇଲେ ଲୋ, ଆଉ ମୋ ତ ଗୋଟେ, ମୋ କ୍ରିଷ୍ଣା ଗୋଟେ ଧରିଛି, ଗେହ୍ଲି 2ଟା ଧରିଛି, ମୋ ପାପାଲି 2ଟା ଧରିଛି, ପାପାଲି ତାର ହାତ ପତେଇ ଦେଉଛି ମାଗୁଛି, ମୋ ପାପାଲି କେମିତି ଆମ୍ବ ଧରିଛି, ବାଡ଼ି ସବୁ ଦେଖି ଦିଅ କେମିତି। ଆଉ ଏପଟେ ଆମର ବାଡ଼ ଖୋଲା ହେଇଯାଇଛି, ଆଉ ଏପଟ ସବୁ ଗଛ, ଏଇଟା ଆମର ଗୋଟେ ବାଡ଼ି, ସେପଟେ ବି ଅଛି ତ ବାଡ଼ି ଆମ୍ବ, ବାଡ଼ିରେ ବସିକି ଏଠି ଆମ୍ବ ଖାଇବା ବି ଚାଲିଛି। ଆଉ ଦେଖ ବାଡ଼ିରେ ତ ବସିଛୁ, ଏଇଠି ଆମ୍ବ ଟିକେ ଖାଇଦେଇକି ଘରକୁ ଯିବୁ, ଆଉ ଦେଖିବା ମିଠା କି ଖଟା, ମୋତେ ତ ଥଣ୍ଡାରେ ପୁରା ମାନେ ଏଇଠି ଭାରି ପଡ଼ିଛି ଯେ ବିରି ବିରିକା, ମୋତେ ମୁହଁଟା ବି ଅତି ମାଲୋ କି ଖଟା।